ନମସ୍କାର, ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ରେ ବହୁତ ବହୁତ ସ୍ୱାଗତ। ଏହିପରି ଭଲ ଭଲ ରୋଷେଇ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ହଁ, ଭିଡ଼ିଓକୁ ଲାଇକ୍ ଆଉ ସେୟାର୍ କରିବା ପାଇଁ ଜମା ବି ଭୁଲିବେନି। ପାମ୍ପୁଡ଼ି ଚାଟ୍ ପାଇଁ ପ୍ରଥମେ ଆମେ ପୁଦିନା ଚଟଣି ବନେଇଦେବା। ପୁଦିନା ଚଟଣି ପାଇଁ ଆମକୁ ଆବଶ୍ୟକ ପୁଦିନା ପତ୍ର, କଞ୍ଚା ଲଙ୍କା, ଲେମ୍ବୁ ଏବଂ ଲୁଣ। ପୁଦିନା ପତ୍ର ଆମେ ଅଧ କପ୍ ନେଇଛେ, ତା ସାଙ୍ଗରେ ଆମେ କଞ୍ଚା ଲଙ୍କା ନେବା। ଲଙ୍କା ଆପଣଙ୍କର ଟେଷ୍ଟ ଅନୁସାରେ ନିଅନ୍ତୁ। ମୁଁ ଏଠାରେ 6-7 ଲଙ୍କା ନେଇଛି। ଏ ଲଙ୍କାରେ ଏତେ ରାଗ ନାହିଁ, ଯଦି ଆପଣଙ୍କ ପାଖରେ ଥିବା ଲଙ୍କାରେ ଟିକେ ରାଗ ଅଛି ତାହେଲେ 2-3 ନିଅନ୍ତୁ। ଏହାକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା, ଏଠାରେ ମସଲା ଜାର୍ରେ ବାଟିବି। ଲେମ୍ବୁ ଚିପୁଡ଼ି ନେବା, ଫାଳେ ଲେମ୍ବୁ, ମଞ୍ଜି କାଢ଼ି ନେବା। ପୁଦିନା ପତ୍ର ଏବଂ କଞ୍ଚା ଲଙ୍କାକୁ ମୁଁ ପ୍ରଥମରୁ ଧୋଇ ନେଇଛି। ଏଥିରେ ଆମେ ଲୁଣ ଆଡ଼୍ କରିବା। ଲୁଣ ଆମେ ଅଧ ଚାମଚରୁ ଟିକେ କମ୍ ଆଡ଼୍ କଲେ ବା ସ୍ୱାଦ ଅନୁସାରେ ଆଡ଼୍ କରନ୍ତୁ। ଏବେ ଆମେ ଏଥିରେ ଟିକେ ପାଣି ଦେବା। ପାଣି ଦେଇକି ଏହାକୁ ଆମେ ଭଲ ଭାବରେ ପେଷ୍ଟ ତିଆରି କରିନେବା। ଦେଖନ୍ତୁ, ଅଳ୍ପ ପାଣି ଦେବା, ଏହାକୁ ଆମେ ଗ୍ରାଇଣ୍ଡ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ପୁଦିନା ଚଟଣି, ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ତିଆରି କରିବା ତେନ୍ତୁଳିର ଖଟା ମିଠା ଚଟଣି। ଏଥିପାଇଁ ଆମକୁ କ'ଣ କ'ଣ ଜିନିଷ ଦରକାର ଆଉ କେମିତି କରିବା ଦେଖିନେବା। ଏଥିପାଇଁ ଆମେ ପ୍ରଥମେ ତେନ୍ତୁଳିକୁ ପାଣିରେ ଭିଜେଇ ନେବା। ଅଳ୍ପ ତେନ୍ତୁଳି ନେଇଛେ, ବେଶୀ ତେନ୍ତୁଳି ନେଇନି। ଏଥିରୁ ଯେତିକି ପାଣି ଆମେ ନେବା ବାକି ତକ ରହିଯିବ। ୟା ସାଙ୍ଗରେ ଆମକୁ ଦରକାର ମଇଦା। ମଇଦା ଆମେ 2 ଚାମଚ ନେଇଛେ। ଦେଖନ୍ତୁ, ମଇଦା ଆମେ 2 ଚାମଚ ନେଇଛେ। ଏହି ମଇଦାରୁ ଆମେ 2 ଚାମଚ ହିଁ ଆଡ଼୍ କରିବା କେବଳ ଚଟଣିକୁ ବହଳା କରିବା ପାଇଁ। ଚିନି ନେବା 2-3 ଚାମଚ, ଚାଟ୍ ମସଲା ନେବା, ଭେସୁଙ୍ଗା ପତ୍ର, କଲର୍ ରେଡ୍ ଫୁଡ଼୍ କଲର୍, ବିଟ୍ ଲୁଣ, ରୋଷ୍ଟେଡ଼୍ ଜିରା ଆଉ ଲଙ୍କାର ପାଉଡ଼ର। ଶୁଖିଲା ଲଙ୍କା ଏବଂ ଜିରାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେଇଛି। ଏହାକୁ ଟିକେ ଭାଜିକି ଗ୍ରାଇଣ୍ଡ କରନ୍ତୁ। ଭଜା ଜିରା ଲଙ୍କାର ଗୁଣ୍ଡଟା ଚାଟ୍ ପାଇଁ ବହୁତ ଭଲ ଟେଷ୍ଟ ଲାଗିଥାଏ, ତେଣୁ ଆମେ ଚାଲନ୍ତୁ ଏହି ସସ୍ ପ୍ରସ୍ତୁତ କରିବା। ଖଟା ମିଠା ଚଟଣି ଏବେ ଆମେ ପ୍ରସ୍ତୁତ କରିବା। ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ ହୋଇଗଲା ପରେ ଆମେ ଏଥିରେ ଆଡ଼୍ କରିବା। ଦେଖନ୍ତୁ, ଏଠାରେ ମୁଁ ମଇଦା ରଖିଛି ସାଇଡ଼୍ରେ। ମଇଦାକୁ ଏବେ ଅଧ ଗ୍ଲାସ୍ ପାଣି ଦେଇକି ଭଲ ଭାବରେ ତାକୁ ପେଷ୍ଟ ତିଆରି କରିନେବା। ଏମିତି ଗୋଳେଇ ଦେବା। ଥଣ୍ଡା ପାଣିରେ ମଇଦା ଗୋଳେଇବା ଦ୍ୱାରା ଏହା ବିଣ୍ଡା ହୁଏନି ବା କୌଣସି ପ୍ରକାରର ଗୋଟଲି ରହେନି, ଗୋଟା ଅଂଶ କିଛି ବି ରହେନି। ତା ଗରମ ପାଣିରେ ଜମା ବି ଡାଇରେକ୍ଟଲି ଆମେ ଫେଣ୍ଟିବାନି, ଥଣ୍ଡା ପାଣିରେ ଫେଣ୍ଟି ନେବା। ଆମର ମଇଦାର ଗୋଳଣୀ ପ୍ରସ୍ତୁତ ହୋଇଗଲା। ଏବେ ଆମେ ଏଥିରେ ଫୁଡ଼୍ କଲର୍ ଆଡ଼୍ କରିବା। ଦେଖନ୍ତୁ, ଏକଦମ ପ୍ରସ୍ତୁତ ହୋଇଗଲା। ଦେଖନ୍ତୁ, ଜମା ବି କୌଣସି ପ୍ରକାର ଗୋଟା ନାହିଁ। ମଇଦାର ଗୋଳଣୀରେ ଆମେ ଫୁଡ଼୍ କଲର୍ ଆଡ଼୍ କରିବା। ମୁଁ ଏଠାରେ ରେଡ଼୍ ଫୁଡ଼୍ କଲର୍ ନେଇଛି, ଆପଣ ଚାହିଁଲେ ଅରେଞ୍ଜ କଲର୍ର ଫୁଡ଼୍ କଲର୍ ମଧ୍ୟ ନେଇପାରିବେ, ବହୁତ ଅଳ୍ପ ନେବା। ଦେଖନ୍ତୁ ଏତିକି। ଏବେ ଆମେ ଏସବୁ ଏଥିରେ ମିଶାଇଦେବା। କଡ଼େଇ ଗରମ ହୋଇଗଲାଣି, ଏବେ ଆମେ କଡ଼େଇରେ ପାଣି ଦେବା। ବାକି ଅଧ ଗ୍ଲାସ୍ ପାଣି ଏଥିରେ ଆମେ ଦେବା। ଏଇ ଗ୍ଲାସ୍ରେ ମୁଁ ଅଧ ଗ୍ଲାସ୍ ନେଲି ଏବେ ପାଣି, ଆଉ ଅଧ ଗ୍ଲାସ୍ ଆମେ ମଇଦାର ଗୋଳଣୀରେ ୟୁଜ୍ କରିଥିଲେ। ପାଣିରେ ଏବେ ଆମେ ମଇଦା ଗୋଳଣୀ ଆଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍ ହାଇରେ ଅଛି। ଏହି ଗ୍ଲାସ୍ରେ ଆମେ ଟୋଟାଲ ଗୋଟିଏ ଗ୍ଲାସ୍ ପାଣି ଦେଇଛେ। ଅଧ ଗ୍ଲାସ୍ ପାଣି ନେଲେ କଡ଼େଇରେ, ଆଉ ଅଧ ଗ୍ଲାସ୍ ଆମେ ଗୋଳଣୀ ପ୍ରସ୍ତୁତ କଲେ। ଏବେ ଆମେ ତେନ୍ତୁଳିର ରସ ପକାଇ ନେବା। ଦେଖନ୍ତୁ, ଯେତିକି ରସ ଆମେ ପକାଇଲେ ବାକି ତେନ୍ତୁଳି ଆମେ ରଖିନେବା, ନେକ୍ସଟ ଟାଇମ୍ ୟୁଜ୍ କରିବା। ଏହାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଭେସୁଙ୍ଗା ପତ୍ର ପକାଇବା, ଟିକେ ସାଦା ଲୁଣ ପକାଇବା। ସାଦା ଲୁଣ ପକାଇଲେ ଟିକେ ଟେଷ୍ଟ ଭଲ ଆସିବ। ନର୍ମାଲ ସଲ୍ଟ, ଯେଉଁଟାକି ଆମେ ରୋଷେଇରେ ବ୍ୟବହାର କରୁଛେ, ଅଧ ଚାମଚରୁ କମ୍। ଏବେ ଆମେ ସେଥିରେ ଅଧ ଚାମଚ ଜିରା ଲଙ୍କାର ଗୁଣ୍ଡ ପକାଇଲେ, ଚାଟ୍ ମସଲା ଅଧ ଚାମଚ ପକାଇଲେ, ଚିନି ପକାଇବା 3 ଚାମଚ, ଆବଶ୍ୟକ ପଡ଼ିଲେ ଅଧିକ ଚିନି ଆପଣ ଦେଇପାରନ୍ତି। ଭଲ ଭାବରେ ଗୋଳେଇ ଦେବା। ତେନ୍ତୁଳିର ଖଟାକୁ ନେଇକି ଚିନିଟା ଦରକାର ପଡ଼ିଥାଏ। ଯଦି ଆପଣଙ୍କର ତେନ୍ତୁଳି ଟିକେ ଅଧିକା ଖଟା ଅଛି ବା ଏଥିରେ ଆପଣ ଆଉ ଟିକେ ତେନ୍ତୁଳିର ରସ ଅଧିକା ପକାଇ ଦେଇଛନ୍ତି ତାହେଲେ ଆଉ ଟିକେ ଚିନି ଦିଅନ୍ତୁ, ତେନ୍ତୁଳିର ରସଟା ଟିକେ କମ୍ ଦିଅନ୍ତୁ। ଭଲ ଭାବରେ ଫୁଟିଗଲାଣି, ଦେଖନ୍ତୁ ଧୀରେ ଧୀରେ ଏହା ବହଳା ହେଉଛି। ଏବେ ଆମେ ବ୍ଲାକ୍ ସଲ୍ଟ ବା ବିଟ ଲୁଣ ଆଡ଼୍ କଲେ ଅଧ ଚାମଚରୁ ଟିକେ କମ୍, ଭଲ ଭାବରେ ମିଶାଇଦେବା। ଧୀରେ ଧୀରେ ଆମର
ଗୋଳଣିଟା ବହଳା ହେଇଆସୁଛି, ଆମର ସସ୍ ପ୍ରସ୍ତୁତ ହେଉଛି, ଆମର ଖଟା ମିଠା ଚଟଣି ଏକଦମ ପ୍ରସ୍ତୁତ ହେଇଗଲାଣି ଦେଖନ୍ତୁ। ଆଉ ଟିକେ ସମୟ ଫୁଟେଇବା, ଇଏ ଟିକେ ବହଳା ହେଇଗଲା ପରେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଏବେ ଦେଖନ୍ତୁ ପ୍ରସ୍ତୁତ ହେଇଗଲା ଆମର ତେନ୍ତୁଳିର ଖଟା ମିଠା ଚଟଣି, ଧୀରେ ଧୀରେ ଏହା ବହଳା ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଜାଗାକୁ ସିଫ୍ଟ କରିବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ତେନ୍ତୁଳିର ଖଟା ମିଠା ଚଟଣି, ଏହାକୁ ଆମେ ଥଣ୍ଡା ହେଇସାରିଲା ପରେ ଯେକୌଣସି ଚାଟ୍ରେ ବ୍ୟବହାର କରିପାରିବା। ଏହାକୁ ଆମେ ସାଇଡ଼୍ ରଖିବା ଏବଂ ଚାଟ୍ ପାଇଁ ଆଳୁ ମଟରର ପୁର ପ୍ରସ୍ତୁତ କରିବା। ଏହାକୁ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ କଡ଼େଇ ଗରମ କଲେ, ପ୍ରଥମରୁ ଆମେ ମଟରକୁ ଧୋଇକି ବତୁରେଇକି ତାକୁ ସିଝାଇ ନେଇଛେ ଏବଂ ଆଳୁକୁ ମଧ୍ୟ ସିଝାଇ ନେଇଛେ। ମଟର ଏବଂ ଆଳୁ ଅଲରେଡ଼ି ସିଝା ହେଇକି ଅଛି, ଏବେ ଆମେ ମଟରକୁ ଆମ କଡ଼େଇରେ ପକାଇଲେ ପାଣି ସହିତ, ସିଝା ପାଣି ସହିତ ଆମେ ଏଥିରେ ଆଡ଼୍ କଲେ, ଗ୍ୟାସ୍ର ଫ୍ଲେମ୍ ଆମର ହାଇରେ ଅଛି। ଏବେ ଆମେ ସେଥିରେ ଆଳୁ ଆଡ଼୍ କରିବା, ସିଝା ଆଳୁକୁ ଏମିତି ଚକଟି ନେବା। ଗୋଟେ କପ୍ ମଟରରେ, ସିଝା ମଟରରେ ମୁଁ ଦୁଇଟା ଆଳୁକୁ ଏଥିରେ ବ୍ୟବହାର କରିଛି, ଆପଣ ଚାହିଁଲେ ମଟର କ୍ୱାଣ୍ଟିଟି କମ୍ କରିପାରନ୍ତି କିମ୍ବା ସମାନ ମଧ୍ୟ କରିପାରନ୍ତି। ବର୍ତ୍ତମାନ ଆମେ ସେଥିରେ ଅଧ ଚାମଚ ଜିରା ପାଉଡର ଆଡ଼୍ କରିବା, ଅଧ ଚାମଚ ଲଙ୍କା ଗୁଣ୍ଡ ଆଡ଼୍ କରିବା, ଗୋଟେ ଚାମଚ ଚାଟ୍ ମସଲା ଆଡ଼୍ କରିବା। ଚାଟ୍ ମସଲା ଜାଗାରେ ଆପଣ ଆମଚୁରର ପାଉଡର ମଧ୍ୟ ଆଡ଼୍ କରିପାରନ୍ତି। ଏବେ ଆମେ ସେଥିରେ ସାଦା ଲୁଣ ଆଡ଼୍ କଲେ, ଲୁଣ ଯେଉଁଟାକି ନର୍ମାଲି ଆମେ ରୋଷେଇ ଘରେ ବ୍ୟବହାର କରୁଛେ, ଅଧ ଚାମଚରୁ ଟିକେ କମ୍, କାହିଁକି ନା ମଟର ସିଝେଇଲା ବେଳେ ଟିକେ ଲୁଣ ପକା ହେଇଛି। ଏବେ ଆମେ ସେଥିରେ ଟିକେ ଗରମ ମସଲା ଆଡ଼୍ କଲେ, ଅଧ ଚାମଚରୁ କମ୍ ଆମେ ଗରମ ମସଲା ଆଡ଼୍ କଲେ, ଏହାକୁ ଆମେ ଭଲ ଭାବରେ ମିଶାଇଦେବା। ଏମିତି ଆଳୁକୁ ଦବାଇଦେବା ଯାହାଦ୍ୱାରା କି ତା ଭଲ ଭାବରେ ମିଶିଯିବ। ଏହି ମସଲାକୁ ଆମେ ଏମିତି ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିନେବା, ତାପରେ ଆମେ ଗ୍ୟାସ୍କୁ ବନ୍ଦ କରିନେବା। ଏବେ ଆମର ମଟରର ପୁର ଏକଦମ ରେଡ଼ି ହେଇଗଲାଣି, ଏହି ଚାଟ୍ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଏବଂ ଏହାକୁ ଗୋଟେ ଅଲଗା ଜାଗାକୁ ସିଫ୍ଟ କରିବା, ଆପଣ ଏଇଥିରେ ମଧ୍ୟ ନେଇକି କରିପାରିବେ। ଗରମ ଥିବା ସମୟରେ ହିଁ ଆମେ ପାମ୍ପୁଡ଼ି ଚାଟ୍ ତିଆରି କରିବା, ବହୁତ ଗରମ ଅଛି। ଏବେ ଆମେ ଚାଲନ୍ତୁ ପାମ୍ପୁଡ଼ି ଚାଟ୍ ତିଆରି କରିବା। ପାମ୍ପୁଡ଼ି ଚାଟ୍ ତିଆରି କରିବା ପାଇଁ ଆମେ ଏମିତି ପାମ୍ପୁଡ଼ି ନେବା ଯେଉଁଟାକି ଆମେ ଗୁପଚୁପରେ ଫୁଲେଇ ପାରିନେ, ସେଇ ପାମ୍ପୁଡ଼ିରେ ହିଁ ଆମେ ପାମ୍ପୁଡ଼ି ଚାଟ୍ ତିଆରି କରିବା, ଏହା ବହୁତ ବଢ଼ିଆ ଲାଗିବ। ଏଇଥିରେ ଆମେ ତିଆରି କରିବା, ଆମର ମଟର ଆଳୁର ପୁର ଏକଦମ ଗରମ ଅଛି ଦେଖନ୍ତୁ। ତେନ୍ତୁଳିର ଖଟା ମିଠା ଚଟଣି ଆମର ପ୍ରସ୍ତୁତ ଅଛି, ଥଣ୍ଡା ହେଇଗଲାଣି। ୟା ସାଙ୍ଗରେ ଆମେ ନେଇଛେ ଛଣା ବାଦାମ, ପୁଦିନା ଚଟଣି, ଚାଟ୍ ମସଲା, ଭଜା ଜିରା ଏବଂ ଲଙ୍କାର ଗୁଣ୍ଡ, ତାୱା ଉପରେ ଦୁଇ ତିନିଟା ଲଙ୍କା, ଶୁଖିଲା ଲଙ୍କା, ତା ସାଙ୍ଗରେ ଟିକେ ଜିରାକୁ ମିଶାଇକି ଭାଜି ନିଅନ୍ତୁ ଏବଂ ତାକୁ ଭଲ ଭାବରେ ଗ୍ରାଇଣ୍ଡର୍ରେ ପାଉଡ଼ର୍ କରିନିଅନ୍ତୁ। ତା ସାଙ୍ଗରେ ଆମକୁ ଦରକାର ପିଆଜ, ପିଆଜକୁ ଆମେ ସରୁ ସରୁ ଆକାରରେ କାଟି ନେଇଛେ, ଗୋଟେ ପିଆଜ ଦରକାର। ଦହି ନେଇଛେ 2 ଚାମଚ, ଦହିରେ ଟିକେ ଚାଟ୍ ମସଲା ପକାଇକି କିମ୍ବା ଲୁଣ ଟିକେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ ଦହିର ଫ୍ଲେଭର ପାଇଁ, ଏହାକୁ ଆମେ ସାଇଡ଼୍ରେ ରଖିବା। ଏହାକୁ ଡେକୋରେସନ୍ କରିବା ପାଇଁ ଆମକୁ ଦରକାର ସେଉ, ଛଣା ସେଉ ବା ଲାଇଲନ୍ ସେଉ, ଆପଣ ଯେକୌଣସି ସେଉ ନେଇପାରନ୍ତି, ଏଠାରେ ସେଉ ନେଇଛି, ଏହାକୁ ଆମେ ସାଇଡ଼୍ରେ ରଖିବା। ଏବେ ଚାଲନ୍ତୁ ପାମ୍ପୁଡ଼ି ଚାଟ୍ ତିଆରି କରିବା। ଗୋଟେ ପ୍ଲେଟ୍ ନେବା ଯେଉଁଥିରେ କି ଆମେ ପାମ୍ପୁଡ଼ି ଚାଟ୍କୁ ସର୍ଭ କରିବା, ଏମିତି ଗୋଟେ ପାମ୍ପୁଡ଼ି ନେବା, ତା ଉପରେ ଆମେ ଆଳୁ ମଟରର
जो चाट प्रस्तुत करथिले गरम गरम चाट इथरे लगेबा एमती गोटे गोटे चम्मच आमे चाट को सेथरे लगेबा। आमे सबु पांपुड़ी रे चाट लगे सालेनी एबे आमे एथिरे चाट मसला टिके ऐड करिबा छिंचि नबा जीरा लंका गुंडा ऐड करिबा एबे आमे सेथिरे टिके दही पकेबा एमती तापरे पुदीना चटनी ऐड करिबा एबे आमे तेंतुली रो खट्टा मीठा चटनी ऐड कले प्याज ऐड करिबा छणा बादाम ऐड करिबा ता ऊपर आमे सेव पकाई नबा ए परिका सुंदर भाबरे हम ताको सजाई नेले याको आउ टिके डेकोरेट करिबा ता उपरे हम आउ टिके दही पकेबा एंती ता उपरे टिके जीरा लंका गुंड ऐड करिबा एबे हमर प्रस्तुत हे गला पापड़ी चाट याको हम गरम गरम एमिती सर्व करिबा। आपण मैंने पापड़ चाट घर या समस्त को खुआ निजे खातु भल लगे लाइक करूँ सेयार करूँ मो चैनल को सब्सक्राइब करनी तेब रही नमस्कार।